ଗୋଟିଏ ପକ୍ଷରେ କହୁଛନ୍ତି ଓଡ଼ିଶା ବିକାଶର ଦିଗରେ ଯାଉଛି, ବିକାଶ ହୋଇଛି ଏବଂ ନିର୍ବାଚନ ପୂର୍ବରୁ ତରବରିଆ ଭାବରେ ପ୍ୟାକେଜ ଘୋଷଣା କରିବା, ଲୋକଙ୍କ ମୁଣ୍ଡରେ ଏ କଥା ପୁରେଇବା ଯେ ଏଠାରେ ବିକାଶ ହେବ ଏବଂ ପରବର୍ତ୍ତୀ ନିର୍ବାଚନ ଯାଏ ଅପେକ୍ଷା କରିବା ଏବଂ ପରବର୍ତ୍ତୀ ନିର୍ବାଚନ ପୂର୍ବରୁ ପୁଣି ଥରେ ପ୍ୟାକେଜ ଘୋଷଣା କରିବା, ଇଏ କେଉଁଠିକା ରାଜନୀତି? ପ୍ୟାକେଜ କଥା ନିଶ୍ଚିତ ଭାବରେ ସେମାନେ ମିଛ କହୁଛନ୍ତି ଏବଂ ଏ କଥା ମୁଁ ଆଗରୁ ମଧ୍ୟ ରଖିଲି, ମ୍ୟାଡ଼ାମ ମଧ୍ୟ ରଖିଲେ ଯେ ସେଇ ବିଜେପୁର ବାଇ ଇଲେକ୍ସନ୍ କଥା ହେଉ ଏବଂ ତିର୍ତ୍ତୋଲର ଉପନିର୍ବାଚନ କଥା ହେଉ, ବାଲେଶ୍ୱର ଉପନିର୍ବାଚନର କଥା ହେଉ, ସେମାନେ ପ୍ୟାକେଜ ଘୋଷଣା କରୁଛନ୍ତି। ତା ସହିତ ସହିତ ସେମାନେ ଯେଉଁଠି ମୁଖ୍ୟମନ୍ତ୍ରୀ ଗ୍ରସ୍ତ କରୁଛନ୍ତି ସେଥିରେ ମଧ୍ୟ ପ୍ୟାକେଜ ଘୋଷଣା କରୁଛନ୍ତି। ଏବେ ରିସେଣ୍ଟଲି ଗୋଟେ କଥା ଘଟଣା ଘଟିଛି, ଆପଣ ଦେଖିଥିବେ ଗୋଟେ ଛୋଟ ଛୁଆ କିଭଳି ଅବସ୍ଥାରେ ଖାଇବାକୁ ଅସୁବିଧା ହେଇକି ମାନେ ଗୋଟେ ପତ୍ର ଧରିକି କ'ଣ ଚାଟୁଛି ତାକୁ, ଏବଂ ସେ କଥା ଆପଣ ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ବହୁତ ଗୁଡ଼ାଏ କଥା ଆସିଛି। ଯେଉଁ କଥା କହୁଥିଲେ ସୁନ୍ଦରଗଡ଼ ଯାଇକି କହୁଥିଲେ ଯେ ପ୍ୟାକେଜ ଘୋଷଣା କରିଥିଲେ, ପ୍ୟାକେଜର ମୂଲ୍ୟ କ'ଣ? ସେ ପ୍ୟାକେଜ ୟୁଟିଲାଇଜେସନ୍ ନାହିଁ, କେବଳ ପ୍ୟାକେଜ ଘୋଷଣା କରିବା, ପ୍ୟାକେଜ ସର୍ବସ୍ୱ ସରକାର, ଏ ସରକାରଙ୍କ ପାଖରେ ପଇସା ନାହିଁ ବୋଲି ସେମାନେ କହୁଛନ୍ତି, ପଇସା ନାହିଁ ବୋଲି ଧାନ କିଣିପାରୁନାହାନ୍ତି। ଲୋକଙ୍କର ଲକ୍ଷ ଲକ୍ଷ ବସ୍ତା ଧାନ ଆଜି ମଧ୍ୟ ଧାନମଣ୍ଡିରେ ପଡ଼ିଛି ଏବଂ ତାକୁ ମଧ୍ୟ ଆମେ ବିରୋଧ କରିଥିଲୁ ବିଧାନସଭା ଭିତରେ ଏବଂ ବାହାରେ ମଧ୍ୟ ବିରୋଧ ହେଇଛି। କିଣୁନାହାନ୍ତି କିନ୍ତୁ ଭୋଟ କିଣିପାରୁଛନ୍ତି, ଭୋଟ କିଣିପାରୁଛନ୍ତି। ତାଙ୍କର ଯେଉଁ କଳା ଟଙ୍କା ଅଛି, ଯେଉଁ ଟଙ୍କା ସେମାନେ ଏଇ ଯେଉଁ ମିଲର୍ସ ମାନଙ୍କଠୁ ଯେଉଁ ପଇସା ନେଉଛନ୍ତି ଧାନ କିଣାରେ ଯେଉଁ ଅବ୍ୟବସ୍ଥା ହେଇଛି ଏବଂ ଯେଉଁ ଇଣ୍ଡଷ୍ଟ୍ରିରୁ କଲେକ୍ସନ କରୁଛନ୍ତି। ଏ ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ସାଧାରଣ ଲୋକମାନଙ୍କ ପାଇଁ ଆପଣ ଛିଡ଼ା ହେଉଛନ୍ତି ବା ସେମାନଙ୍କ ପାଇଁ ଆଜି ଆପଣ ନେତା ହେଉଛନ୍ତି, ଯେତେବେଳେ ସେମାନଙ୍କ ଦୁଃଖ ଦୁର୍ଦ୍ଦଶାର କଥା ସାମ୍ନାକୁ ଆସୁଛି, ଗଣମାଧ୍ୟମ ସାମ୍ନାରେ ସେମାନେ ଯେତେବେଳେ କାନ୍ଦି କାନ୍ଦି ଏ କଥା ବୟାନ କରୁଛନ୍ତି ଏବଂ ଆମର ଯିଏ ପ୍ରତିନିଧି ରହିଥିଲେ ତାଙ୍କୁ ଡାକି ନିଜ ଘର ଦେଖେଇବା କିଭଳି ଅବସ୍ଥାରେ ସେ ରହୁଛନ୍ତି, ଗୋଟିଏ ବଖରା ଭଙ୍ଗା ଘରେ ସାତ ଜଣ ପରିବାରର ଲୋକ ରହିବା ଏବଂ ଅନେକ ଜରି ପାଲ ତଳେ ରହିବା, ଇଏ ଆପଣଙ୍କ ବିକାଶ? ଦେଖନ୍ତୁ, ଏ ପ୍ରଶ୍ନ ତ ସିଧାସଳଖ ନବୀନ ବାବୁଙ୍କୁ ପ୍ରଶ୍ନ, ଯେ ଯଦି ଯେଉଁ ବିକାଶର କଥା କହୁଛନ୍ତି, ବିକାଶ କହୁଛନ୍ତି ନବୀନ ବାବୁ ମୂଳମନ୍ତ୍ର ଯେଉଁ କଥା କହୁଛନ୍ତି, ବିଲକୁଲ ବିକାଶ ହେଇନାହିଁ ଏବଂ ପିପିଲି ଡେଲାଙ୍ଗ ଅଞ୍ଚଳରେ ବିକାଶ ବହୁତ ପଛରେ ପଡ଼ିଯାଇଛି। ଫୋନି ତାଙ୍କୁ ସର୍ବଶାନ୍ତ କରିଛି, ଲୋକଙ୍କୁ ପଇସା ମିଳିନାହିଁ ଏବଂ ଘର ଭାଙ୍ଗିବା ସତ୍ତ୍ୱେ ଲୋକ ବହୁତ ସାଂଘାତିକ ଅବସ୍ଥା ରହୁଛନ୍ତି। ଆପଣ ଯେଉଁଠିକି ଯିବେ, ଜରିରେ ପାଲଟଣା ହେଇଛି, ଲୋକଙ୍କର ଆଡ଼ବେଷ୍ଟର ଭାଙ୍ଗିଯାଇଛି, ଲୋକଙ୍କର କାନ୍ଥ ଆଜି ଯାଏଁ ସଳଖି ପାରିନାହିଁ, 2 ବର୍ଷ ହେଲା ଏମାନେ ବହୁତ ଅବସ୍ଥାରେ ଅଛନ୍ତି ଏବଂ ଏମାନେ ବିକାଶ କଥା କହିକି ଲୋକଙ୍କୁ ଭୁଆ ବୋଲୁଛନ୍ତି।